ଦ୍ୱାରା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାରେ ବେକାର ଯୁବକଙ୍କୁ ଠକିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର, ଏହାକୁ ମୁଦ୍ଦା କରି ଚଳିତ ନିର୍ବାଚନରେ ଲୋକଙ୍କ ପାଖକୁ ଯିବ ଯୁବ କଂଗ୍ରେସ। କଟକ ଜିଲ୍ଲା ଲିଙ୍କ ରୋଡ଼ ସ୍ଥିତ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। କେନ୍ଦ୍ର ସରକାର କ୍ଷମତାକୁ ଆସିବା ପୂର୍ବରୁ 2 କୋଟି ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବାକୁ ଘୋଷଣା କରିଥିଲେ। ଏବେ ରାଜ୍ୟରେ ବହୁ ପାଠ ପଢ଼ୁଆ ଯୁବକ ଯୁବତୀ ବେକାର ରହିଛନ୍ତି, ସେହିପରି ରାଜ୍ୟ ସରକାର ମଧ୍ୟ ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ ନାହାନ୍ତି, ଯାହାକି ରାଜ୍ୟ ପାଇଁ ଲଜ୍ଜାକର ବିଷୟ। ତେଣୁ ଚଳିତ ନିର୍ବାଚନରେ ଏହି ସମସ୍ୟାକୁ ମୁଖ୍ୟ ଅସ୍ତ୍ର କରି ଯୁବକଙ୍କ ପାଖକୁ ଯିବ ବୋଲି ଯୁବ ସଭାପତି କହିଛନ୍ତି। ଆଜି ସ୍କ୍ରିନିଂ ବୈଠକ ପରେ ସ୍ପଷ୍ଟ ଚିତ୍ର ଆସିବ। ଆସନ୍ତା 14ରେ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି କଟକ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଭାଇ ବିପ୍ଳବ ଶିଲାଦିତ୍ୟ ଯୋଉ କାର୍ଯ୍ୟକାରିଣୀ ବୈଠକ ଡାକିଛନ୍ତି। ନୂତନ ଭାବେ ଆମର ଜିଲ୍ଲା ଯୁବ କଂଗ୍ରେସର କିଛି କାର୍ଯ୍ୟକର୍ତ୍ତା ନିଯୁକ୍ତି ହୋଇଛନ୍ତି ଏବଂ ୱାର୍ଡ ସ୍ତରରେ କିଛି କାର୍ଯ୍ୟକ୍ରମର ନିଆଯିବ ହାତକୁ ଏବଂ ୱାର୍ଡ ବୁଥ୍ ସ୍ତରରେ ପିଲାଙ୍କୁ ନିଯୁକ୍ତି ଦିଆଯାଇଛି, ତାଙ୍କୁ କାର୍ଯ୍ୟକାରିଣୀ ବୈଠକ ଡକାଯାଇଛି। କିପରି ଭାବରେ ଇଲେକ୍ସନକୁ ଯୁବ କଂଗ୍ରେସ କିପରି ଭାବରେ ସକ୍ରିୟ ଭାବେ କାମ କରିବ ଏବଂ ଯୁବ କଂଗ୍ରେସ କିପରି ଭାବରେ ଲୋକଙ୍କର ଯେଉଁ ସରକାରର ବିଫଳତା ଉପରେ ଲୋକଙ୍କ ପାଖରେ ପହଞ୍ଚାଇବ, ତାହା ଆଜି ଆମେ ସମସ୍ତଙ୍କୁ ଇଏ ପାଇଁ କାର୍ଯ୍ୟକାରୀ ବୈଠକ କରିବୁ। ମୁଁ ଅନୁରୋଧ କରିବି ଜିଲ୍ଲା ସଭାପତି ଆମର ବିପ୍ଳବ ଶିଳାଦିତ୍ୟ, କଟକ ନଗର ଯୁବ କଂଗ୍ରେସର ସଭାପତି। ଆଜି ଆମର ନୂତନ ଭାବରେ କଟକ ନଗର ଯୁବ କଂଗ୍ରେସର କମିଟି ଗଠନ ହୋଇଛି। ଗତକାଲି ଆମ ରାଜ୍ୟ ସଭାପତି ଶ୍ରୀ ରଞ୍ଜିତ ପାତ୍ର ଏ କମିଟିକୁ ଆପ୍ରୁଭ୍ କରିଛନ୍ତି ଏବଂ ମୁଖ୍ୟତଃ ଆଜି ଏଇଠି ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଅବିକା ଇଲେକ୍ସନ୍ ଟାଇମ୍ରେ ଗତି କରୁଛୁ, କଂଗ୍ରେସ ଖୁବ୍ ଶୀଘ୍ର ତା ପ୍ରାର୍ଥୀ ଚୟନ କରିସାରିଛି ଏବଂ ଡିକ୍ଲେୟାର୍ ମଧ୍ୟ କରାଯାଉଛି 14 ତାରିଖ ସନ୍ଧ୍ୟା କି 15 ତାରିଖ ସୁଦ୍ଧା, ଆମ ପାଖରେ ଯାହା ସୂଚନା ଅଛି। ଆଜି ସ୍କ୍ରିନିଂ କମିଟିର ମଧ୍ୟ ମିଟିଂ ଚାଲିଛି ଦିଲ୍ଲୀରେ, କାଲି ସିଇସିର ବି ମଧ୍ୟ ମିଟିଂ ଅଛି। ଆଜି ଯୁବ କଂଗ୍ରେସର ଏଇ ଯେଉଁ ମିଟିଂରେ ମୁଖ୍ୟ ଉଦ୍ଦେଶ୍ୟ ହେଲା କିପରି ଭାବରେ 69 ଜଣଙ୍କ ୱାର୍ଡ଼ରେ ପିଲାଙ୍କୁ ମୋଟିଭେଟ୍ କରିକି ପିଲାଙ୍କୁ ଯେଉଁମାନେ ଆଜି କମିଟିରେ ଅଛନ୍ତି, 69 ଜଣ ଆଜ୍ଞା କମିଟିଟା ହେଇଛି, ସବୁ ୱାର୍ଡ଼ରୁ ପ୍ରତ୍ୟେକ ଗୋଟେ ପିଲା ଏ କମିଟିରେ ରହିଛନ୍ତି ଯୁବ କଂଗ୍ରେସ କମିଟିରେ, ଏବଂ କିପରି ଭାବରେ ରାହୁଲ ଗାନ୍ଧୀଙ୍କର ଯେଉଁ ଗ୍ୟାରେଣ୍ଟି ବା ହଉ ବା ଏଇ କଂଗ୍ରେସ କେମିତି ଆଗାମୀ ଦିନରେ ଯୁବକମାନଙ୍କର ନ୍ୟାୟ ପାଇଁ ଲଢ଼େଇ କରିବ ଏବଂ ବିଜେଡ଼ି ଏବଂ ବିଜେପିର ଯୁବକମାନଙ୍କ ପ୍ରତି ଯେଉଁ ବିଫଳତା ଅଛି ବା 2 କୋଟି ନିଯୁକ୍ତି କହିଥିଲେ ନରେନ୍ଦ୍ର ମୋଦି ପ୍ରତିବର୍ଷ ଦେବେ, ସେହିପରି ଭାବରେ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟରେ ପ୍ରତିଶ୍ରୁତି ଦେଇଥିଲେ କି 2 ଲକ୍ଷ ନିଯୁକ୍ତି ଦେବେ, ଆଜ୍ଞା ସେସବୁ ବିଫଳ। ଆଜି ଯୁବକମାନେ ହାହାକାର ମଚେଇଛନ୍ତି ଭାରତବର୍ଷରେ, ଯୁବକମାନଙ୍କ ପାଖରେ ରୋଜଗାରର ମାଧ୍ୟମ ନାହିଁ, ସେ ପରିପ୍ରେକ୍ଷୀରେ ଆଜି ମିଟିଂ ରଖାଯାଇଛି। ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ କେମିତି ଆମ ସଂଗଠନକୁ ସୁଦୃଢ଼ କରି ବୁଥ୍ ସ୍ତରରେ ଏବଂ ୱାର୍ଡ଼ ସ୍ତରରେ ଆମ ଯୁବ କଂଗ୍ରେସର ଏବଂ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଆମର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ତାଙ୍କୁ କିପରି ଭାବରେ ସାହାଯ୍ୟ କରିପାରିବେ, ଏଇଟା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶା ପ୍ଲସ୍ ଖବର ହିଁ।